ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ରେସିପିକୁ ସ୍ୱାଗତ। ଦେଖିପାରୁଥିବେ, ମୁଁ ଆଜି ଛତୁ ତରକାରୀ ବନେଇବି। ଛତୁ ତରକାରୀ ପାଇଁ କ'ଣ କ'ଣ ଆବଶ୍ୟକ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଛତୁ ତରକାରୀ ପାଇଁ ମୁଁ 500 ଗ୍ରାମର ଛତୁ ଏବଂ ଅଳ୍ପ ଆଳୁ, କିଛି ଟମାଟୋ ଧୋଇକି ଭଲସେ ନେଇଯାଇଛି। ତାପରେ କିଛି ମସଲା, ଯେମିତିକି ଅଦା, ପିଆଜ, ରସୁଣ, କଞ୍ଚା ଶୁଖିଲା ଲଙ୍କା, ଜିରା, କଞ୍ଚା ଲଙ୍କା ବି ପକାଇ ପାରିବେ। କଡ଼େଇ ଗରମ କରି ସେଥିରେ ଅଳ୍ପ ତେଲ ଦେଇଦେଇଛି। ତ ଧୋଇ ରଖିଥିବା ଆଳୁକୁ, ଛୋଟ ଛୋଟ ପିସ୍ରେ କାଟି ନେଇଥିବା ଆଳୁକୁ ମଧ୍ୟ ପକାଇଦେବେ କଡ଼େଇରେ। ଭଲସେ ପକାଇ ସାରିବା ପରେ ଭଲସେ ମିକ୍ସ କରିଦେବେ ଆଉ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବେ। ବେଶୀ ଲାଲ ଲାଲ କଲର୍ କରି ଭାଜିବେ ନାହିଁ। ଦେଖିପାରୁଥିବେ, ମୁଁ ଛତୁ ଧୋଇକି ରଖିଦେଇଥିଲି, ତ ଭଲସେ ଚିପୁଡ଼ିକି ନେଇଯାଇଥିଲି, କାହିଁକିନା ଛତୁରୁ ବହୁତ ପରିମାଣର ପାଣି ବାହାରେ। ତ ସେଥିପାଇଁ ମୁଁ ସେଇ ଯେଉଁ ତେଲ ବଳିଥିଲା, ସେ ତେଲରେ ମୁଁ ଛତୁକୁ ପକାଇ ଦେଇଛି। ତେଲରେ ଏଇ ଟାଇମ୍ରେ ଆଦୌ ବି ଲୁଣ ପକାଇବେ ନାହିଁ, କାହିଁକିନା ଛତୁରୁ ବହୁତ ପାଣି ବାହାରେ। ସେଥିପାଇଁ ଅଧିକ ସମୟ ସିଝିଗଲେ ବି ଛତୁ ଟେଷ୍ଟ ଲାଗିନଥାଏ। ଛତୁରେ ହଳଦୀ ପାଉଡ଼ର ଟିକେ ପକାଇଦେବା, କାହିଁକିନା ଛତୁର କଲର୍ ଟିକେ ଅଲଗା ନା, ତ ସେଥିପାଇଁ ଛତୁର କଲର୍ ଟିକେ ଭଲ ଆସିବା ପାଇଁ ଟିକେ ହଳଦୀ ପାଉଡ଼ର ପକାଇଦେବା। ଶେଷରେ ଛତୁରୁ ପାଣି ମରିସାରିବା ପରେ ଟିକେ ଲୁଣ ପକାଇଦେବା, କାହିଁକିନା ଏବେ ଛତୁ ହେଇସାରିଲାଣି, ତ କିଛି ବି ପ୍ରୋବ୍ଲେମ୍ ନାହିଁ। ଛତୁକୁ ଆମେ ପ୍ରଥମେ ବାହାର କରିଦେବା। ତାପରେ ଦେଖିପାରୁଥିବେ, ମୋ ଛତୁ ସମ୍ପୂର୍ଣ୍ଣ ବାହାର କରିଦେଇଛି। ମୁଁ ସେଇ ତେଲରେ ପୁଣି ଆଉ ଟିକେ ତେଲ ପକାଇ ଦେଇ ଗୋଟେ ତେଜପତ୍ର, ଅଳ୍ପ ଜିରା, ଟମାଟୋ ପକାଇ ଦେଇଛି। ଆଉ ବାଟି ରଖିଥିବା ମସଲାକୁ ମଧ୍ୟ ଏଇ ଟାଇମ୍ରେ ପକାଇଦେବେ। ପକାଇ ସାରିବା ପରେ ଭଲସେ ମିକ୍ସ କରିଦେବେ। ଦେଖିପାରୁଥିବେ, ମୁଁ କେମିତି ମିକ୍ସ କରୁଛି। ଆଉ ଡବାରେ ଅଳ୍ପ ପାଣି ଦେଇ ମଧ୍ୟ ପକାଇଦେବା। ଆଉ ଗୁଣ୍ଡ ମସଲା କିଛି ଆଡ଼୍ କରିବା, ଯେମିତିକି ହଳଦୀ ପାଉଡ଼ର, ରେଡ଼୍ ଚିଲି, କାଶ୍ମୀର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଡାଲଚିନି ପାଉଡ଼ର। ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ, ଆପଣ ବି ଗୁଣ୍ଡ ମସଲା କମ୍ ବେଶୀ କରିପାରିବେ। ଆପଣଙ୍କୁ ଯାହା ଯାହା ପସନ୍ଦ ମଧ୍ୟ ପକାଇ ପାରିବେ। ଆଉ ସେ ମସଲା ଡବାରେ ପାଣି ପୂରେଇକି ଟିକେ ପକାଇଦେବା। ଆଉ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଟିକେ ସବସ୍କ୍ରାଇବ୍ ଆଉ ସେୟାର୍ ଆଉ ଲାଇକ୍ କରିଦେବେ। ଦେଖିପାରୁଥିବେ, ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ସେକ୍ସନ୍ରେ କହିବେ। ଆଉ ଦେଖିପାରୁଥିବେ, ମୁଁ ତ ପ୍ରଥମେ ପ୍ରଥମେ ଭିଡ଼ିଓ କରୁଛି, ଯଦି ବି ଭୁଲ ଭାଲ ହେଇଯାଉଥିବ ତ ଆଡ଼ଜଷ୍ଟ କରି ନେଇଯିବେ। ଦେଖିପାରୁଥିବେ, ମୁଁ ମୋ ମସଲା ଭଲସେ କଷି ହେଇଯାଇଥିଲା। ତ ସେଇ ଷ୍ଟେଜ୍ରେ ମୁଁ କ'ଣ କଲି ନା, ଆଳୁକୁ ଭାଜି ରଖିଥିବା ଆଳୁକୁ ପକାଇ ଦେଇଛି। ଦେଖିପାରୁଥିବେ, କଲର୍ କେତେ ବଢ଼ିଆ ଆସିଯାଇଛି। ଆପଣ ଘରେ ଛୋଟ ଛୁଆ ଥିଲେ ଦେଖିକି ଲଙ୍କାଗୁଣ୍ଡ ପକାଇବେ ଆଉ ସ୍ୱାଦ ଅନୁସାରେ ବି ମଧ୍ୟ ଲୁଣ ପକାଇବେ। ଦେଖିପାରୁଥିବେ, ମୋ ମସଲା ଏବେ ଭଲସେ ଆଳୁ ସହ କଷି ହେଇସାରିଛି। ସେଇ ଷ୍ଟେଜ୍ରେ ଆମେ ଯେହେତୁ ଛତୁକୁ ତରକାରୀ ନୁହେଁ, ଛତୁ କଷା ବନାଉଛେ, ତ ବେଶୀ ପାଣି ଦେବା ବି ଦରକାର ନାହିଁ। ସେଇ ଷ୍ଟେଜ୍ରେ ଆମେ ଛତୁକୁ ଭାଜି ରଖିଥିଲେ, ସେ ଛତୁକୁ ଭଲସେ ମସଲା ସହ କଷି ନେବା। ଆଉ ଛତୁ ଦେହରେ ସବୁ ମସଲା ପଶି ସାରିବା ପରେ ଯାଇ ପାଣି ଆଡ଼୍ କରିବା। କାହିଁ ଏବେ ପାଣି ଆଡ଼୍ କରିବା ନାହିଁ, 5 ମିନିଟ୍ ଖଣ୍ଡେ ଗଲା ପରେ ଯାଇ ପାଣି ଆଡ଼୍ କରିବା। ଦେଖିପାରୁଥିବେ, ମୋ ଛତୁ ତରକାରୀ କେମିତି ଦେଖାଯାଉଛି। ଛତୁ କଷା ରୁଟି ସହ, ଭାତ ସହ, ସବୁ ପିଠା ସହ ଆପଣମାନେ ସବୁଥିରେ ଖାଇପାରିବେ ଛତୁ କଷା। ଆପଣମାନଙ୍କୁ ଛତୁ କେମିତି ଲାଗେ କମେଣ୍ଟରେ କହିବେ। ମୋତେ ତ ଛତୁ ବହୁତ ଭଲ ଲାଗେ। ଦେଖିପାରୁଥିବେ, ମୁଁ ଛତୁରେ ଏବେ ଅଳ୍ପ ପାଣି ଦେଇଦେଇଛି। ଅଳ୍ପ ପାଣି ଦେବେ, କାହିଁକିନା ଆଳୁ ଭାଜିଥିଲେ, ସେଥିପାଇଁ ଅଳ୍ପ ପାଣି ଦେବେ, କାହିଁ ବେଶୀ ପାଣି ଦେବେନି। ଦେଖନ୍ତୁ, ମୋର ଆଳୁ 80% ସିଝି ସାରିଛି, ତ ଦେଖିପାରୁଥିବେ। ଆଉ ଅଳ୍ପ ଟିକେ ହେଲା ପରେ ମୋ ଛତୁ ତରକାରୀ ହେଇଯିବ। ତ ସେଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଗରମ ପାଣି କିଛି ଫୁଟେଇକି ରଖିଥିବେ, ସେଇ ଟାଇମ୍ ଏଇ ଟାଇମ୍ରେ ହିଁ ଗରମ ପାଣି ଆଡ଼୍ କରିବେ, କାହିଁକିନା ଗରମ ପାଣି ଆଡ଼୍ କଲେ ବହୁତ ଭଲ ଟେଷ୍ଟ ଆସିଥାଏ ତରକାରୀରେ, କାହିଁକିନା ଫୁଟିବାକୁ ପଡ଼ିନଥାଏ କି ସିଝିବାକୁ ପଡ଼ିନଥାଏ, ଛତୁ ଘାଣ୍ଟି ହେବାର ବି ସମ୍ଭାବନା ବି ନଥାଏ। ଗରମ ପାଣି ଆଡ଼୍ କରିବେ। ଦେଖିପାରୁଥିବେ, ମୋ ତରକାରୀ ହେଇସାରିଛି। ଛତୁ ସହ ମୁଁ ମୋର ରୁଟି ବନେଇଥିଲି। ଆପଣ ଯାହା ବି ଭଲ ପାଇ ପାଉଛନ୍ତି, ତାହା ଖାଇପାରିବେ। ଆଉ ଏକ ନ୍ୟୁ ଓଡ଼ିଆ ନେଇ ଆସିବି। ଜୟ ଜଗନ୍ନାଥ, ରହୁଛି।